ନମସ୍କାର, ଡ୍ରିମ୍ ୱିନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏକ୍ସେଲରେ କିପରି ପ୍ରପର କେସ୍ରେ ଆମେ ଲେଖିବା। ଯଦି ଲୋୟର କେସ୍ରେ ଟାଇପ୍ ହେଇଯାଇଛି, ଆମେ କିପରି ତାକୁ ପ୍ରପର କେସ୍ରେ ଆମେ ପରିଣତ କରିବା? ତାହେଲେ ଆସନ୍ତୁ ଜାଣିବା। ଗୋଟେ ଏକ୍ସେଲ ଫାଇଲ ଖୋଲିବା। ଏଥିରେ ଆମେ କିଛି ନାଁ ଟାଇପ୍ କରୁଛୁ। ନାଁ ଗୁଡ଼ିକ ଲୋୟର କେସ୍ରେ ଅଛି। ଆମେ ତାକୁ ଆମେ ପ୍ରପର କେସ୍ କେମିତି କରିବା ଦେଖନ୍ତୁ। ଫର୍ମୁଲା ପକେଇବା। ଏଇଠି ରାଇଟ୍ ସାଇଡ୍ରେ ଦେଖନ୍ତୁ, ଏଇଠି ମୁଁ ପକଉଛି ଇକ୍ୱାଲ ପ୍ରପର ଲେଖିବେ, ପ୍ରପର, ବ୍ରାକେଟ ଆରମ୍ଭ। ଏଇ ସେଲକୁ ଆମେ ସିଲେକ୍ଟ କରିବା, ତାପରେ ବ୍ରାକେଟ ଶେଷ, ତାପରେ ଆମେ ଏଣ୍ଟର କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ସମସ୍ତ ଲେଟର ଲୋୟର କେସ୍ରେ ଥିଲା, ଏବେ ହେଇଗଲା ପ୍ରପର କେସ୍ ହେଇଗଲା। ଏଇଠି ସିଲେକ୍ଟ କରି ଆମେ ତଳକୁ ଟାଣିଦେବା। ସମସ୍ତ କେସ୍ ପ୍ରପର କେସ୍ରେ ହେଇଗଲା। ଆଉ ଥରେ କହୁଛି, ଆମେ ଯେକୌଣସି ଲେଖା ଆମେ ଲୋୟର କେସ୍ରେ ଲେଖିଛନ୍ତି, ଆମେ ଚାହୁଁଛନ୍ତି ପ୍ରପର କେସ୍ରେ କରିବା ପାଇଁ, ତାହେଲେ ଆମେ ଏଇଠି ଦେଖନ୍ତୁ କେମିତି ଫର୍ମୁଲା ପକଉଛି। ଏଇଠି ଇକ୍ୱାଲ ଲେଖିବା, ପ୍ରପର ଲେଖିବା, ବ୍ରାକେଟ ଆରମ୍ଭ। ଏଇ ସେଲକୁ ଆମେ ସିଲେକ୍ଟ କରିବା, ତାପରେ ବ୍ରାକେଟ ଶେଷ, ଏଣ୍ଟର। ତାପରେ ସିଲେକ୍ଟ କରିବା ସେଲରେ, ଏଠି ତଳକୁ ଟାଣିଦେବା। ବର୍ତ୍ତମାନ ଦେଖନ୍ତୁ, ସମସ୍ତ ଲୋୟର କେସ୍ରେ ଥିବା ନେମ୍ ଗୁଡ଼ିକ ପ୍ରପର କେସ୍ରେ ହେଇଗଲା। ଏହିପରି ଭାବେ ଆମେ ପ୍ରପର କେସ୍ରେ ଫର୍ମୁଲା ପକେଇ କରିପାରିବା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆହୁରି ଅନେକ ଏଇଭଳି ଭିଡ଼ିଓ ପାଇପାରିବେ। ଧନ୍ୟବାଦ।